ତ ହ୍ୟାଲୋ ଗାଇସ୍, ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଆଜି ହେଉଛି ସଣ୍ଡେ। ତ ଟାଇମ୍ ହେଇଗଲାଣି 11ଟା। ଆମେ ଆକ୍ଚୁଆଲି 9ଟା ବେଳେ ଖାଇବା କଥା। ତ ଟାଇମ୍ ହେଇଗଲାଣି 11ଟା। ତ ଲଞ୍ଚ ଲଞ୍ଚ ଟାଇମ୍ ହେଇଯିବ ଆଉ ଘଣ୍ଟେ, ଆଉ ଘଣ୍ଟେ ପରେ। ତ 11ଟା ବେଳେ କ'ଣ କରିବା? ବର୍ତ୍ତମାନ ପଖାଳ ଥିଲା, ପଖାଳ, ଚୁନା ମାଛ ନେଇକି ଆସିଥିଲୁ। ଏ ଦେଖିପାରୁଥିବେ, ଇଏ ମହୁରାଳି ମାଛ। ମୋର ବି ଅଛି, ତାଙ୍କର ବି ଅଛି। ତା ସହିତ ହେଉଛି, ଇଏ ହେଉଛି କ'ଣ? ଶାଗ ସନ୍ତୁଳା। ଶାଗ ସନ୍ତୁଳା। ଶାଗ, ଜହ୍ନି, ଆଳୁ। ଶାଗ, ଜହ୍ନି, ଆଳୁ ବେସର ପଡ଼ିକି ହେଇଛି ଆଉ ବେସର ପଡ଼ିକି ହେଇଛି। ଆଉ ପୁଅର ମଧ୍ୟ ଥୁଆ ହେଇଛି ସେଠି ଗରମ ଭାତ, ମାଛ ଭଜା, କାହିଁକିନା ପୁଅକୁ ଥଣ୍ଡା ଧରିବ, କାଲି ହୋଲି ଖେଳିଥିଲା। ତ ବର୍ତ୍ତମାନ ପାଇଁ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ, ମହୁରାଳି ମାଛ ନିଶ୍ଚିନ୍ତ ମୁଁ ଦୁଇ ତିନିଟା ଭିଡ଼ିଓରେ ପକେଇଲିଣି, ଭଲ ଲାଗିଲେ ନିଶ୍ଚିନ୍ତ ଆପଣ ମାନେ କମେଣ୍ଟ କରିବେ କାହା କାହାକୁ ଭଲ ଲାଗେ। ଓଡ଼ିଆ ଘର ପୁଅ, ପଖାଳ ଖାଇବା ଭାରି ବଢ଼ିଆ। ମହୁରାଳି ମାଛ ବଢ଼ିଆ ନୁହଁ? ବଢ଼ିଆ। ଟେଷ୍ଟ ଅଛି। ଶାଗ ଟିକେ ଖାଇବା, ଶାଗ ଜହ୍ନି, ବାह, ବଢ଼ିଆ ଅଛି। ସଣ୍ଡେ ଦିନ ଲଙ୍କା ଟିକେ ଖାଇବା। ସଣ୍ଡେ ଦିନ ଆପଣମାନେ ବି ଏଇଭଳିଆ କରି ଖାଆନ୍ତୁ। ନିଶ୍ଚିନ୍ତ ଖାଉଥିବେ ସମସ୍ତେ। ତ ଭଲ ଲାଗିଲା ଭିଡ଼ିଓଟି ପକାଇଲି। ଆପଣମାନଙ୍କୁ ଯଦି ଖୁସି ଲାଗିବ, ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଏମିତି ମୁଁ ଡେଲି ଭିଡ଼ିଓ ପକାଉଦେବି। ଆପଣମାନଙ୍କ ସପୋର୍ଟ ଟିକେ ଦରକାର। ଭାରି ବଢ଼ିଆ। ଚୁନା ମାଛ ଖାଇବା ପାଇଁ କେମିତି ବଢ଼ିଆ ଲାଗେ, ନାଇଁ? ହଁ, ଚୁନା ମାଛ ଆଉ।